ଏ ରାସ୍ତା ଲାଗି ଆମେ ଅନେକ ଦିନରୁ ଦାବି କରି ଆସୁଛୁ ସରକାର ପାଖରେ, ସେ ପ୍ରତିଶ୍ରୁତିଟା କିଛି ବି ପାଳନ ନେଇ କରିପାରିବାର। ବଜାର ମାର୍କେଟ ନେଇ କରିଗଲେ ବି ଟେମ୍ପଲରେ ଆମେ ଭୋକେ ବି ମରିଯାଉଛୁ। ଆମକୁ ଅଷାଢ଼ ଶ୍ରାବଣ ମାସରେ ଏତିକି ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ ରୋଡ଼ ଆସିଥାନ୍ତ ଅସୁବିଧା ଅଛେ ଦେଖୁନ ବେଲେ ହଁ ତମେ ଭୋଟ ଦିଅ, ଆମେ ଆସନ୍ତା ବର୍ଷା କରିଦେଉଛୁ। କିଛି ଯଦି ବର୍ତ୍ତମାନ ସୁଧା ବି ନେଇ ହେବା, ମାନେ ଭତ୍ତା ପାଇବା ପାଇଁ ଯେଉଁମାନେ ଯୋଗ୍ୟ କିନ୍ତୁ ଏଠି ଭତ୍ତା ପାଉନାହାନ୍ତି ଲୋକେ। ଇ କଥି କାମ ନେଇ ପବାନି ଘର ନେଇ ଯାଉନି ବୋଲି ସବୁ ଦାଦନ ଖଟି ଗଲେ ସବୁ। କିନ୍ତୁ ଏଇଠି ଯଦି ଦେଖିବେ ଗୋଟିଏ ଗୋଟିଏ ଗାଁରୁ 50-60 ଲୋକ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସିହିନି ପଞ୍ଚାୟତର ସେମେଲପାଲି ଗାଁରେ ଅଛି। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 କେବଳ ଅର୍ଗସ ନ୍ୟୁଜ୍ରେ।